विदेश रे ओडिया श्रमिकंकर मृत्यु गंजाम जिला खलिकोट थाना अंतर्गत कमलापतर गाँवर प्रदीप पाहान किछि वर्ष तले एजेंट माध्यम रे सुदूर ओमान जाइथिले। सेठारे से डॉल्फिन ट्रेडिंग एंड इन्वेस्टमेंट रे कार्यक्रम कार्य करूथिले। गत मंगलवार ओमान रे काम करथुबा बेले किछि ओडिया श्रमिक प्रदीपकर मृत्यु होइतिबा नै परिवार लोकंकु खबर देथिले। खबर पाइबा परे प्रदीपकर परिवार लोके दुखरे भांगी पडिछंती। घरे तांकर वृद्ध बापा मां एवं स्त्री एवं छोटो छोटो दुई छुआंकर देखाशुणा एवं लालन पालन केमिथि हेबो सेने समस्त एबे चिंतारे। तांकर अचानक मृत्यु को केही सहजरे ग्रहण करि पारु नाहंती। स्वामींकर अचानक मृत्यु रे भांगी पडिछंती स्त्री। विदेश रे स्वामींको हैरान करा जाउथबा अभिजोग आनिछंती। एपरिकी तांकर मृत्यु खबर दुई दिन परे दिया जाइथिबा कहिछंती। अन्यपक्षे प्रदीपकर मृत्यु केमिथि हेला तार तदंत सहित मृतदेह किभलि भिटा माटी को आसीब से नै आकुल प्रदीपकर परिवार लोके निवेदन करिछंती। ମୋ ପୁଅ ଯାଇଥିଲା ପେଟ ନାଗି କାମକୁ ବାହାରକୁ, ଆଉ ମୋ ପୁଅ କୋପରି ମୋ ପୁଅକୁ କମ୍ପାନୀ ରଖିଲା, ଖାଇବା ପିଇବା ଦେଲାନି। ମୋ ପୁଅ ଆଇବା ଟାଇମ୍ ହେଇଯାଇଥିଲା, ମୋ ପୁଅକୁ ଆଉ କମ୍ପାନୀ ନାଗି ମୋ ପୁଅ ହଜିଛି, ଆଉ ମୋ ପୁଅ ଯେଉଁ କୁଟୁମ ଛାଡ଼ି ଯାଇଛି ଭାସି ଯାଉଛନ୍ତି, ଆଉ ମୋ ପୁଅକୁ ଆଣି ମୋତେ ଦେଖେଇବେ, ତାପରେ ତା କୁଟୁମ୍ବକୁ ପରି ବଞ୍ଚ କରାଯିବେ ଦେଖିବେ। କେମିତି ମର୍ଜି କ'ଣ ଆମେ କୌଣସି କିଛି ହେଲେ ଜାଣିପାରିଲୁନି କି ଫଟୋ ଛାଡ଼ ହେରି କହିଲେ ଛାଡ଼ୁନାହାନ୍ତି, ଆଉ ମରିଛି କେମିତି କ'ଣ ମାଡ଼ରେ କି କ'ଣ ହେଇଛି କି କେଉଁଠି ବାଡ଼ିଛନ୍ତି କି ମାରିଛନ୍ତି କି କ'ଣ ଆମେ କିଛି ହେଲେ ଜାଣିନୁ। ପେଟ ନାଗି ତ କଷ୍ଟ କରିବାକୁ ଯାଇଥିଲେ, ଆମକୁ ବଞ୍ଚେଇକିରି ରଖିବେ ବୋଲି କଷ୍ଟ କରିବାକୁ ଯାଇଥିଲେ, ଗାଁରେ ତ କାମ ଦାମ କିଛି ମିଳିଲାନି। କମ୍ପାନୀ ଏବେ ଅବସ୍ଥା କରିକିରି କମ୍ପାନୀ ଖାଇବାକୁ ପିଇବାକୁ ଦେଲାନି, କେଉଁଠି ଲୁଚା ଚୋରାରେ କାମ କରିକିରି ପେଟ ବଞ୍ଚେଇକି ତାଙ୍କ ପେଟ ବଞ୍ଚେଇକି ଥିଲେ। ଏବେ କମ୍ପାନୀ କେମିତି ମାରିଲା କି କମ୍ପାନୀ ମରିଲା କି କମ୍ପାନୀ ମାରିଲା କି କେମିତି ତା ମରିଲା ଆମେ କିଛି ଜାଣିପାରିଲୁନୁ। କମ୍ପାନୀ କିନ୍ତୁ ଆମେ କିଛି ହେଲେ କହୁନି, ସୋମବାର ଦିନ କଥା ହେଇଗଲୁ, ତାପରଠୁ ଆମେ ଆଉ କଥା ହେଲୁ ନା। ଏବେ କେଉଁଠି ରହୁ, ଆମର ଘର ନାହିଁ, ଆମର ବିଲବାଡ଼ି ନାହିଁ, ବାବା ବାବା ସେଠି ଯାଇକି ପଇସା ପତ୍ର ଦେଲେ ଆମେ ଖାଉଥିଲୁ, ଏବେ ଆମେ କେମିତି ରହୁ।